ନମସ୍କାର। ମୁଁ ଆଜି ଖଟା ଡଙ୍କ ତରକାରୀ କରିକି ଆପଣମାନଙ୍କୁ ଦେଖାଇବି। ସାଧାରଣ ଭାବରେ ଆମେ ଯେମିତି କଖାରୁ ଡଙ୍କ, ରାଇ ବା ଅନ୍ୟାନ୍ୟ ଜିନିଷ କରିଥାଉ, ଏଇଟା ମଧ୍ୟ ସେଇଭଳିଆ ହେବ। ବିଭିନ୍ନ ପରିବା ପକାଇକି ଏଇ ଡଙ୍କଟା ତରକାରୀ ହେବ, ଯେଉଁଟାକି ଖାଇବା ପାଇଁ ଖଟା ଖଟା ଲାଗେ, ସେଥିପାଇଁ ଏହାକୁ ଖଟା ଡଙ୍କା ତରକାରୀ ବୋଲି କୁହାଯାଏ। ବହୁତ ସହଜରେ ମଧ୍ୟ ଏଇଟା ହେଇଯାଏ। ଏଇ ଖଟା ଡଙ୍କକୁ ନଡ଼ର ଡଙ୍କ ବୋଲି ମଧ୍ୟ କୁହାଯାଇଥାଏ। ଦେଖନ୍ତୁ, କଖାରୁ ଡଙ୍କ ହେରିକା ଯେମିତି ହେଇଥାଏ, ଏଇଟା ବି ସେଇଭଳିଆ। ସାଧାରଣତଃ ବର୍ଷା ଦିନରେ ଗାଁ ହାଟମାନଙ୍କରେ ଏଇ ଡଙ୍କଟା ବହୁତ ସହଜରେ ମିଳିଯାଏ, ଯେହେତୁ ଜଙ୍ଗଲରୁ ଆଣିକି ସେଠିକାର ଲୋକମାନେ ଏଇଟାକୁ ବିକ୍ରି କରିଥାନ୍ତି। ଅନ୍ୟ କେଉଁ ଅଞ୍ଚଳରେ ଏଇଟା ମିଳେ ମୁଁ ସଠିକ୍ ଭାବରେ କହିପାରିବିନି, କିନ୍ତୁ ଓଡ଼ିଶାର ଉତ୍ତରାଞ୍ଚଳ ଯେମିତିକି ମୟୂରଭଞ୍ଜ ବାଲେଶ୍ୱର ଜିଲ୍ଲାରେ ଏଇଟା ବହୁତ ସହଜରେ ମିଳିଯାଏ, ଆଉ ଏହାକୁ ନରଡ଼ ଡଙ୍କ ବୋଲି କୁହାଯାଏ। ବିଭିନ୍ନ ପନିପରିବାରେ ଏଇ ଡଙ୍କଟା ପକାଇକି କଲେ ଭାରି ବଢ଼ିଆ ଲାଗେ। ତା ଛଡ଼ା ମାଛ ତରକାରୀ କରୁଥିବା ସମୟରେ ମଧ୍ୟ ଏଇ ଡଙ୍କକୁ ପକାଇକି କରାଯାଏ। ତରକାରୀ କରିବା ପାଇଁ ମୁଁ ସବୁ ପନିପରିବାରୁ ଗୋଟେ ଗୋଟେ କପ୍ ନେଇଛି, ଯେମିତିକି ବାଇଗଣ, ଭେଣ୍ଡି, କଖାରୁ ବା ବୋଇତାଳୁ, ଆଳୁ ଏବଂ କଟା ହୋଇଥିବା ଖଟା ଡଙ୍କ। ତା ଛଡ଼ା 2 ଚାମଚ ବଟା ହୋଇଥିବା ସୋରିଷ ମଧ୍ୟ ନେଇଛି। ଏବେ ଗୋଟେ ପ୍ୟାନ୍କୁ ଗରମ କରିଦେବା, ଏଥିରେ ଗୋଟେ 1 ଚାମଚ ତେଲ ଦେଇଦେଲି। ଏବେ କାଟିକି ନେଇଥିବା ଭେଣ୍ଡିକୁ ହାଇ ଫ୍ଲେମ୍ରେ ଅଳ୍ପ ସମୟ ପାଇଁ ଭାଜିଦେବା, ଯେମିତିକି ସେଥିରୁ ଲାଳୁଆ ଅଂଶ ସବୁ ପଳାଇବ। ଏବେ ଭେଣ୍ଡି ବି ଆମର ପୁରା ଭଲ ଭାବରେ ହେଇଗଲାଣି, ଏବେ ଆମେ ଏହାକୁ କାଢ଼ିନେବା। ସେଇ ପ୍ୟାନ୍ରେ ଏବେ 1 ଗ୍ଲାସ୍ ପାଣି ଦେଇଦେଲି ଗରମ ହେବା ପାଇଁ। ଆପଣ ଯେତିକି ପରିବା ନେଇଥିବେ ସେଇ ହିସାବରେ ଦେଖିକି ପାଣି ଦେବେ, ମୁଁ ଏଠି 1 ଗ୍ଲାସ୍ ପାଣି ନେଇଛି। ଦେଖନ୍ତୁ, ପାଣି ପୁରା ଫୁଟିଗଲାଣି। ଏବେ କାଟିକି ନେଇଥିବା ଆଳୁ ଆଉ କଖାରୁକୁ ବି ଦେଇଦେବା। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଏଥିରେ ମୁଁ ଦେଇଦେଲି, 1/2 ଚାମଚ ହଳଦୀ ଗୁଣ୍ଡ ମୁଁ ଏବେ ଏଥିରେ ଦେଇଦେଲି। ଏବେ ନେଇଥିବା ସୋରିଷ ବଟାକୁ ମୁଁ ଦେଇଦେଲି, ତାପରେ ତାକୁ ଭଲ ଭାବରେ ମିଶାଇଦେବା। ମିଶାଇଦେଲା ପରେ କାଟିକି ନେଇଥିବା ଖଟା ଡଙ୍କକୁ ବା ନଡ଼ର ଡଙ୍କକୁ ମଧ୍ୟ ଏଥିରେ ଦେଇଦେବା। ଏଇଟା ଭଲ ଭାବରେ ଫୁଟିଗଲା ପରେ କାଟିକି ରଖିଥିବା ବାଇଗଣ ଏବଂ ଆଗରୁ ଭାଜିଥିବା ଭେଣ୍ଡିକୁ ମଧ୍ୟ ଏଥିରେ ଦେଇଦେବା, ଆଉ ଭଲ ଭାବରେ ମିଶାଇଦେବା। ଏଥିରେ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଲି, ଯେଉଁଥିରେ ଏଇଟା ବହୁତ ଭଲ ଦେଖାଯିବ। ସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା। ଏବେ ପ୍ରାୟ 10-15 ମିନିଟ ପୁରା କମ୍ ଆଞ୍ଚରେ ଘୋଡ଼େଇକି ବସାଇଦେବା। ଦେଖନ୍ତୁ, ଆମର ପରିବା ସବୁ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ବର୍ତ୍ତମାନ ଛୁଙ୍କ ଦେବା ପାଇଁ ମୁଁ ଗୋଟେ 1/2 ଚାମଚ ତେଲ ଗରମ କରିଦେଇକି ସେଥିରେ 5 ଫୁଟଣ ଏବଂ କଞ୍ଚା ଲଙ୍କା ଦେଇଦେଲି। ଏବେ ନେଇଥିବା ଭୃଷଙ୍ଗ ପତ୍ର ଟିକେ ମୁଁ ଦେଇଦେଲି। ବର୍ତ୍ତମାନ ସିଝେଇକି ରଖିଥିବା ପରିବାକୁ ଏଥିରେ ଦେଇଦେବା, ଆଉ ଏହାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏବେ ଆମର ଖଟା ଡଙ୍କ ତରକାରୀ ତିଆରି ହେଇଗଲା। ବର୍ତ୍ତମାନ ଗ୍ୟାସ୍କୁ ବନ୍ଦ କରିଦେବା। ବିଭିନ୍ନ ପ୍ରକାରର ଖଟା, ଚାରୁ, କାଞ୍ଜି, ଆମ୍ବିଳ ଆମ ଓଡ଼ିଆ ଘରମାନଙ୍କରେ ବହୁ ପ୍ରଚଳିତ।